ସାଙ୍ଗମାନେ, ତ ଆଜି ହେଉଛି ଆମ କେନ୍ଦ୍ରାପଡ଼ା ଭସାଣୀ। ତ ଗଜଲକ୍ଷ୍ମୀ ପୂଜା ଯେ କେନ୍ଦ୍ରାପଡ଼ାର ଫେମସ୍, ଓଡ଼ିଶା ସାରା ପୁରା ସମସ୍ତେ ପ୍ରସିଦ୍ଧ। ତ ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ, ତ ମୋ ସାଙ୍ଗରେ ତାପସ ଅଛି, ତାପସର ମୋର ବର୍ତ୍ତମାନ ବାହାରିଲୁ ଯିବା ପାଇଁ। ତ ଚାଲ ଯିବା, ଆମେ ବି ଏନ୍ଜୟ କରିବା, ପୁରା ଫୁଲ୍ ମଜା କରିବା, ମସ୍ତି କରିବା। ତ ସବୁ ଯାଉ ଆପଣମାନଙ୍କର ଯେଉଁ ବାଜାପାଟି ବି ଯେଉଁଗୁଡ଼ା ପସନ୍ଦ ସେଇଟା ବି କମେଣ୍ଟ କରି କହିପାରିବେ, ଯେ ସବୁ ବାଜାପାଟି ଦେଖିବାକୁ ଚେଷ୍ଟା କରିବି। ତ ଚାଲ ଯିବା। दुष्कर्मा अगित बल्ले, दिल दिया है जान भी देंगे। Thank you.
I'm gonna go get some.
I'm gonna go to the hospital.
Thank you.
ଏଇ ଜାଗାରେ ସବୁ ଭିଡ଼।